କରୋନାକୁ ଦୃଷ୍ଟିରେ ରଖି ଶିଳ୍ପାଞ୍ଚଳର କିଛି ସ୍ୱେଚ୍ଛାସେବୀ ଭୈରବୀ ନଗରରେ ରହୁଥିବା ବସ୍ତିବାସୀଙ୍କୁ ଚାଉଳ ଓ ଡାଲି ପ୍ରଦାନ କରିଥିଲେ। ଏହି ବସ୍ତିରେ ବହୁ ଗରିବ ମଜୁରିଆ ବର୍ତ୍ତମାନ ବାହାରକୁ କାମରେ ନଯାଇ ଘରେ ହାତ ବାନ୍ଧି ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 200 ଜଣଙ୍କୁ ଏପରି ଚାଉଳ ଓ ଡାଲି ପ୍ରଦାନ କରାଯାଇଥିଲା। ସେପରି ଏଠାରେ କରୋନାର ଭୟାବହତା ସମ୍ପର୍କରେ ସଚେତନ କରାଯାଇଥିଲା। ଘରରୁ ହେଲା ମାସ୍କ ପିନ୍ଧି ଘରୁ ପଦ ବାହାରିବନି।